ଗଣେଶଙ୍କୁ କାହିଁକି ତୁଳସୀ ଅର୍ପଣ କରାଯାଏ ନାହିଁ, ଆସନ୍ତୁ ଜାଣିବା। ଥରେ ମା ତୁଳସୀ ଗଙ୍ଗା ନଦୀ କୂଳରେ ବୁଲୁଥିଲେ। ଭଗବାନ ଶ୍ରୀ ଗଣେଶ ବ୍ରହ୍ମଚାରୀ ରୂପ ଧାରଣ କରି ନିଜ ଶରୀରରେ ଚନ୍ଦନ ବୋଳି ହୋଇ ଗଙ୍ଗା ନଦୀ କୂଳରେ ବସି ଧ୍ୟାନ କରୁଥିଲେ। ସେଠି ମାତା ତୁଳସୀ ଗଣେଶଙ୍କ ରୂପକୁ ଦେଖି ଆକୃଷ୍ଟ ହୋଇଗଲେ ଏବଂ ବିବାହ ହେବା ପାଇଁ ପ୍ରସ୍ତାବ ଦେଲେ। ସେଠି ଶ୍ରୀ ଗଣେଶଙ୍କର ଧ୍ୟାନରେ ମଧ୍ୟ ଭଗ୍ନ ଆସିଲା ବୋଲି ମାତା ତୁଳସୀଙ୍କୁ ସେ ବହୁତ ଅପମାନ ଦେଲେ ଏବଂ ବିବାହ କରିବା ପାଇଁ ମଧ୍ୟ ମନା କରିଦେଲେ। ସେଠି ମାତା ତୁଳସୀ ମଧ୍ୟ ରାଗିଗଲେ। ରାଗିକି ଶ୍ରୀ ଗଣେଶଙ୍କୁ ଅଭିଶାପ ଦେଲେ। କହିଲେ, ହେ ଗଣେଶ, ତୁମେ ଆଜି ବ୍ରହ୍ମଚାରୀ ହେବି କହୁଛ, କିନ୍ତୁ ମୁଁ ତୁମକୁ ଅଭିଶାପ ଦଉଛି, ତୁମେ ଦିନେ ଦୁଇଟା ସ୍ତ୍ରୀକୁ ବିବାହ କରିବ। ଗଣେଶ ମଧ୍ୟ ବହୁତ କ୍ରୋଧିତ ହୋଇଗଲେ। ମାତା ତୁଳସୀଙ୍କୁ ଅଭିଶାପ ଦେଲେ। କହିଲେ, ହେ ମାତା ତୁଳସୀ, ତୁମେ ମଧ୍ୟ ମର୍ତ୍ତ୍ୟ ମଣ୍ଡଳରେ ଗୋଟିଏ ରାକ୍ଷସକୁ ବିବାହ କରିବ ଏବଂ ସେଠି ଭଗବାନ ଶ୍ରୀକୃଷ୍ଣଙ୍କର ଯଦି କୃପା ହବ, କଳିଯୁଗରେ ଜଗନ୍ନାଥ ମହାପ୍ରଭୁ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ମଥାରେ ବସିବ। ଶ୍ରୀ ଗଣେଶଙ୍କ ଠାରୁ ଏକଥା ଶୁଣି ମାତା ତୁଳସୀ ଶ୍ରୀ ଗଣେଶଙ୍କୁ କ୍ଷମା ପ୍ରାର୍ଥନା କରି ଗଣେଶଙ୍କୁ କହିଲେ ଯେ ମୁଁ କିପରି ଏ ଅଭିଶାପରୁ ମୁକ୍ତି ପାଇବି, ମୋତେ କୁହନ୍ତୁ। ଶ୍ରୀ ଗଣେଶ କହିଲେ, ତୁମେ ଗୋଟିଏ ବୃକ୍ଷ ହୋଇ ଘରେ ଘରେ ପୂଜା ପାଇବ ଏବଂ ଜଗନ୍ନାଥଙ୍କ ମଥାରେ ଲାଗିବ, କିନ୍ତୁ ମୋ ପୂଜାରେ କଳିଯୁଗରେ କେବେ ବି ଲାଗିବ ନାହିଁ। ଏହି କାରଣରୁ ଭଗବାନ ଶ୍ରୀ ଗଣେଶଙ୍କୁ ତୁଳସୀ ଲାଗି ହୁଏ ନାହିଁ।